ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟଗଙ୍ଗା ସିରିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ବନେଇବା କଦଳୀ ମାଲପୁଆ। କଦଳୀ ମାଲପୁଆ ପାଇଁ କ'ଣ କ'ଣ ଆବଶ୍ୟକ, ଏବେ ଲେଖି ରଖନ୍ତୁ। ବର୍ତ୍ତମାନ ଆମେ ଚାଉଳକୁ 3 ଘଣ୍ଟା ଆଗରୁ ବତୁରେଇକି ମ୍ୟାଡ଼ାମ୍ ରଖିଛନ୍ତି ଏବଂ 10ଟି କଦଳୀକୁ ଚୋପା ଛଡ଼ାଇ ଦେଇଛନ୍ତି। ବର୍ତ୍ତମାନ ଏବେ ଚାଉଳକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାରକୁ ଛାଣିକି ଲୋଡ଼୍ କରିବେ, ଆଗରୁ ଛାଣିବେ ନାହିଁ। ଛାଣିଦେଲେ ଚାଉଳଟି ଶୁଖିଯିବ। ଶୁଖିଗଲେ ଆପଣଙ୍କୁ କେତେ ପରିମାଣ ପାଣି ଦରକାର, ତାହା ଦେଇପାରିବେ ନାହିଁ। ତେଣୁକରି ଆପଣ ଛାଣିକି ଡାଇରେକ୍ଟ ଜାରରେ ଲୋଡ଼୍ କରିବେ। ବର୍ତ୍ତମାନ ସେଥିରେ କଦଳୀ ଆଡ଼୍ କରୁଛନ୍ତି। 10ଟି କଦଳୀ ଚୋପା ଛଡ଼େଇଥିଲେ, ତାକୁ ଆଡ଼୍ କରୁଛନ୍ତି। କିଛି ଲୁଣ, ଲୁଣ କିଛି ଆଡ଼୍ କରୁଛନ୍ତି ବର୍ତ୍ତମାନ। ଗୁଜୁରାତି, ଗୁଜୁରାତି ବର୍ତ୍ତମାନ ଆଡ଼୍ କରିବେ। ଗୁଜୁରାତିକି ବର୍ତ୍ତମାନ ଏବେ ହେମଦସ୍ତାରେ ପାଉଡ଼ର ବନାଉଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ଚୋପା ବାହାର କରିବେ, ଜଷ୍ଟ 2 3 ଫାଳ ଲେଖା ହେବ, ବେଶୀ ଗୁଡ଼ କରିବେ ନାହିଁ। ବର୍ତ୍ତମାନ ଗୁଜୁରାତି ଆଡ଼୍ କଲେ ଏବଂ ଚିନି 200 ଗ୍ରାମ ଚିନି ବର୍ତ୍ତମାନ ଆଡ଼୍ କରୁଛନ୍ତି। 200 ଗ୍ରାମ ଚିନି ଆଡ଼୍ ହୋଇଗଲା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ବର୍ତ୍ତମାନ ଏବେ ମାଲପୁଆ ପାଇଁ ପ୍ରସ୍ତୁତି ରେଡ଼ି ହୋଇସାରିଛି। ବର୍ତ୍ତମାନ ଏବେ କଢ଼େଇକି ଯେଉଁ 1 ଲିଟର ତେଲ, ରିଫାଇନ୍ ତେଲକୁ କଢ଼େଇରେ ଗରମ କରୁଛନ୍ତି। ଗରମ ହେଲା ପରେ ତାକୁ ଛାଣିବେ। ପ୍ରସ୍ତୁତ ହେଇଛି ଆପଣଙ୍କର ମାଲପୁଆ ପାଇଁ, ତାକୁ ଛାଣିବେ। ତେଲ ବର୍ତ୍ତମାନ ଗରମ ହେଇସାରିଛି। ସେଥିରେ ଏବେ ଆଡ଼୍ କରୁଛନ୍ତି ତେଲରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଏଇ କଦଳୀ ମାଲପୁଆରେ କୌଣସି ସୁଜି, ଅଟା, ମଇଦା ଆମେ ୟୁଜ୍ କରୁନାହୁଁ। ଘରେ ଥିବା ଅରୁଆ ଚାଉଳ ଏବଂ ବେଶୀ ପାଚି ଯାଇଥିବା କଦଳୀ ଏବଂ କିଛି ଚିନି, ଅଳେଇଚ ମାଧ୍ୟମରେ ଆମେ ପ୍ରସ୍ତୁତ କରୁଛୁ। ଏହାକୁ ଆମେ ଚିନି ଶିରା ବି ଦେବୁନୁ। ଏଇଟା ଖାଇବା ଲାଗି, ଟିଫିନରେ ଖାଇବା ପାଇଁ ବହୁତ ଉପଯୋଗୀ ହେବ। ଆସନ୍ତୁ, ମ୍ୟାଡ଼ାମ୍ ବନାଉଛନ୍ତି, ଦେଖିବା। ବର୍ତ୍ତମାନ ଏବେ ପ୍ରସ୍ତୁତ ହେଇସାରିଛି। ମ୍ୟାଡ଼ାମ୍ ଅନ୍ୟ ଗୋଟେ ପ୍ଲେଟ୍ରେ ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ଥରେ ବନେଇକି, ବହୁତ ଟେଷ୍ଟି ଆସିବ ଏବଂ ଛୁଆମାନେ ମଧ୍ୟ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଚିନି ବହୁତ କମ୍। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ରେଡ଼ି। ନମସ୍କାର ଦର୍ଶକ ବନ୍ଧୁ।